আমি এটি চাকরি করছু আমি এটি স্যার আমু ম্যাডাম রখছেন আমি চাকরি করছু আমার জব দরকার ছিল আমি জব করছু সুপ্রিয়া মিশ্র এমডি কোন না অমিত মিশ্র কাউকে চাকরি ଦେଇଛନ୍ତି কি আজ স্যার সেইটা ম্যাডাম জানছন্তি আমি খালি ইন্টারেস্ট ଆପଣ ନା କହୁଛନ୍ତି ଜୁଲି ମ୍ୟାଡାମ ଆମକୁ ପଇସା ଦେଇଥିଲେ ଆମ ପାଖକୁ স্যার আমি মু কা পাখରୁ নেইনি এমডি নেইছନ୍ତି ମୋ ନାଁ ହେଲା ବଟକୃଷ୍ଣ ନାୟକ ଡାକ ନା ଆପଣ ଯୋଉ ସୁପ୍ରିୟା ଅଭିଯୋଗ ମିଶ୍ର। ଆସିଛି କ'ଣ କହିବେ ଜୁଲି ତ ସ୍যার ମୁଁ ତ ଜୁଲି ମୋ ନାଁଟା ଜୁଲି ନା ମତେ ତ କିଏ କହୁଛନ୍ତି ଯେ ଆପଣ ଆପଣ ତାଙ୍କୁ 5000 ଟଙ୍କା ନେଇଛନ୍ତି স্যার ମୁଁ ନେଇ ନାହିଁ ସ୍যার ସେ ଫୋନ ପେ କରିଛନ୍ତି ଅଲରେଡି ତାଙ୍କ ମ୍ୟାଡାମଙ୍କ ନାଁରେ ଫୋନ ପେ କରିଛନ୍ତି କ'ଣ ଦିଆହଉଛି କ'ଣ স্যার ଓନର ଆସିଲେ ଓନର ଆସୁଛନ୍ତି ଆସିଲେ କହିବେ ସ୍যাର ସେଇଟା ଓନର ଆସିଲେ କହିବେ ମୁଁ ଏତେ ବିଷୟରେ ନାହିଁ କୋଅର୍ଡିନେଟର ମୁଁ କୋଅର୍ଡିନେଟ କି ଅଫିସ ଏଟା ଏଜେନ୍ସି ଅଫିସ କ'ଣ ଏଜେନ୍ସି ସ୍যাର ମୁଁ କହିଲି ନା କୁହନ୍ତୁ କୋଉ ଏଜେନ୍ସି ଏଜେନ୍ସି କଣ ଚାକିରି କରୁଥିଲେ ଏଜେନ୍ସି ନାଁଟା କଣ ଏଜେନ୍ସି ନାଁଟା କ'ଣ ଭୋମ ଭୋମ କ୍ୟାରିୟର ପ୍ରାଇଭେଟ ଲିମିଟେଡ ଯେମିତି ଆପଣ କମ୍ପାନୀ ନାଁଟାକୁ କହିଲେ ଏଇଭଳିଆ ରେଜିଷ୍ଟ୍ରେସନ ନମ୍ବରଟା ଟିକେ କହିଲେ ସ୍যাର ମୁଁ ଜାଣେ ସେଇଟା ଓନର ଆସିଲେ ଦେବେ କମ୍ପାନୀ ନାଁଟାକୁ ଭଲ ରକମ କରିଦେଇଛନ୍ତି କମ୍ପାନୀ ନାଁଟା ଯୋଉଭଳିଆ ଆପଣଙ୍କର ଏକ୍ଚୁଆଲି ଏଇ ଏଜେନ୍ସି କରୁଛି କ'ଣ କି କାମ କରୁଛି ସ୍যাର ସେଇଟା ମୁଁ ଡିଟେଲ୍ସ ଦେଇପାରିବିନି ମ୍ୟାଡାମ ଆସିଲେ କହିବେ ସବୁ ସେ ବିଷୟରେ ସିଏ ଯୋଉ ଅଭିଯୋଗ ଆସୁଛି ଆପଣ ଚାକିରି କରୁଛନ୍ତି ମ୍ୟାଡାମ ଆସୁଛନ୍ତି ଭୁବନେଶ୍ୱର କେତେ ଦିନ ହେଲା କେତେ ମୁଁ ଠକେଇଲି ମ୍ୟାଡାମ ଏଇଭଳିଆ ଆଜ୍ଞା ମ୍ୟାଡାମ କେତେ ଜଣ ଠକେଇଲେଣି ମ୍ୟାଡାମ ମ୍ୟାଡାମ ପଳେଇଲେ